କିଛି ସନ୍ଦିଗ୍ଧ କୁଲଢିଆ ଅଭୟାରଣ୍ୟ ଓ ସୀମାନ୍ତରେ ବୁଲାବୁଲି କରିବା ଘଟଣାକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଜଣେ ଯୁବକଙ୍କୁ ଗ୍ରାମବାସୀମାନେ କାବୁ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଓ ବାଲେଶ୍ୱର କୁଲଡିଆ ସୀମାନ୍ତ ପିଠାହାତା ପଞ୍ଚାୟତ ରାଇକାଳିଆ ପାହାଡ଼ରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଘୁରି ବୁଲୁଥିବା ଦେଖାଯାଇଥିଲା କିଛି ଗ୍ରାମବାସୀ କାଠ ଆଣିବାକୁ ଯାଇଥିବା ବେଳେ ସେ ବ୍ୟକ୍ତିମାନଙ୍କୁ ଦେଖିବା ପରେ ସେ ବ୍ୟକ୍ତି ଚାରି ଜଣ ସେଠାରୁ ଧାଇଁ ପଳାଇ ଯାଇଥିଲେ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଆସି ଗାଁରେ ଜଣାଇବା ପରେ କିଛି ଗ୍ରାମବାସୀ ହାତରେ ଠେଙ୍ଗାବାଡ଼ି ଧରି ଅଭୟାରଣ୍ୟକୁ ଯାଇଥିଲେ ସେମାନେ ପଥର ମୂଳରେ କିଛି ଇଞ୍ଜେକ୍ସନ୍ ସିରିଞ୍ଜ ଔଷଧ କାଗଜପତ୍ର ବ୍ୟାଗ୍ ଓ ଅନ୍ୟାନ୍ୟ ସାମଗ୍ରୀ ଦେଖିବାକୁ ପାଇଥିଲେ ହିନ୍ଦୀରେ କିଛି ଲେଖାଯିବା ସହିତ କିଛି ଥାନା ବିଷୟରେ ଲେଖାଯାଇଥିବାର ଦେଖାଯାଇଥିଲା ପ୍ରବଳ ବର୍ଷା କାରଣରୁ କାଗଜପତ୍ର ଓଦା ହୋଇସବିବାରୁ ଠିକ୍ ଭାବରେ ପଢ଼ି ହୋଇ ନ ଥିବାବେଳେ ପ୍ରିୟଦର୍ଶିନୀ ସାହୁ ଲେଖା ଥିବା ଏକ ଆଧାରକାର୍ଡର ଜେରେକ୍ କାଗଜ ସେଠାରେ ପଡ଼ିଥିଲା ଘଟଣା ବିଷୟରେ ପୁଲିସ୍କୁ ଜଣାଇଲା ପରେ ମଧ୍ୟ ପୁଲିସ୍ର କାର୍ଯ୍ୟାନୁଷ୍ଠାନ ଶୁନ୍ ଥିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା ଆଜି ଅଞ୍ଚଳବାସୀ କିଛି ଅଘଟଣ ହେବା ଆଶଙ୍କା କରି ପାହାଡ଼ ଉପରକୁ ଯାଉଥିବା ବେଳେ ଜଣେ ଯୁବକ ତଳକୁ ପାଣି ଆଣିବାକୁ ଆସୁଥିବା ବେଳେ ତାକୁ ଗ୍ରାମବାସୀମାନେ କାବୁ କରିଥିଲେ ସେ ହିନ୍ଦୀରେ କଥାବାର୍ତ୍ତା ହେଉଥିବା ବେଳେ ତାଙ୍କ ଭାଇଙ୍କ ସମେତ ଆଉ କିଛି ବ୍ୟକ୍ତି ସେଠାରେ ଅଛନ୍ତି ବୋଲି କହିଥିଲେ ଏପରିକି ସେମାନେ ଚୋରି କରିବାକୁ ଆସିଛନ୍ତି ବୋଲି ସେ ମାନିଥିବାର ଗ୍ରାମବାସୀମାନେ କହିଛନ୍ତି ପରେ ଏ ବିଷୟରେ ବ୍ରହ୍ମପୁର ଥାନାକୁ ଖବର ଦେବା ପରେ ধরা ধরাপড়া যুবক পাগল ও সে দিন ধরে ঘুরে বুলুতার বলি পুলিশ ঘটনাসলক আস ন এবং তাকো ছাড়ি দিও বলি বলে পরে উপজেলা উপজিলাপাড় দৃষ্টি আকর্ষণ করা তাকো হস্তক্ষেপ পরে বরমপুর পুলিশ কো ঘটনাস্থলক সন্দিগ যুবক থানারে অটক রাখিছে ତେବେ ଅଣ ଓଡ଼ିଆରେ କଥାବାର୍ତ୍ତା ହେବା ଆଉ ଏଭଳି ଚୋରି ଘଟଣା ନେଇ ସୂଚନା ମିଳିବା ପରେ ଆଇଜି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଦୁଇଟି ଜିଲ୍ଲାରେ ଯାଞ୍ଚ କରିବା ସହିତ ସମ୍ପୃକ୍ତ ପାହାଡ଼ ଓ ଅଭୟାରଣ୍ୟରେ ଚଢ଼ାଉ କଲେ ଅସଲ କଥା ପଦାକୁ ଆସିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି